ଘର ଭିତରେ ସବୁଜ ବଳୟ, ଚାରିଆଡ଼େ ସବୁଜିମା। ଘରକୁ ପ୍ରବେଶ କଲେ ଲାଗିବ ଯେପରି ଏହା ଘର ନୁହେଁ ତ ଗ୍ରୀନ କରିଡର। ତା ଭିତରେ 500 ପ୍ରଜାତିର ବୃକ୍ଷ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସବୁ। ଏବେ ମନକୁ ପ୍ରଶ୍ନ ଆସୁଥିବ, ଏହା କେଉଁଠି ଆଉ ଏହାକୁ କରିଛନ୍ତି କିଏ? କହି ରଖୁଛୁ, ଏହି ଗ୍ରୀନ ହାଉସ୍ଟି ଭୁବନେଶ୍ୱରରେ ଥିବା ପଟିଆ ଅଞ୍ଚଳର। ଏହାକୁ କରିଛନ୍ତି ଅଶୋକ ସାରଦା। ସମୟର ସଦୁପଯୋଗ କରି ଇନ୍ଡୋର ପ୍ଲାଣ୍ଟେସନ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଅଶୋକ। ଅଶୋକ ଏହାର ନାଁ ଦେଇଛନ୍ତି ଗୋ ଗ୍ରୀନ ହାଉସ୍। ଏହି ଘରେ ଭଳିକି ଭଳି ଫୁଲ ଗଛ ସାଙ୍ଗକୁ ଔଷଧୀୟ ଗଛ, ବିଭିନ୍ନ ଘର କରଣା ଗଛ, ଭଳିକି ଭଳି ଚାରା ଲଗାଇଛନ୍ତି। ଖାଲି ଯେ ଗଛ ଏବଂ ଚାରା ଏଠାରେ ମିଳୁଛି ତାହା ନୁହେଁ, ବରଂ ଗଛ ଲଗାଇବା ପାଇଁ ବ୍ୟବହାର ହେଉଥିବା ସମସ୍ତ ଉପକରଣ ମଧ୍ୟ ଏଠାରେ ମିଳୁଛି, ଯାହା ରାଜଧାନୀବାସୀଙ୍କ ବେଶ ପସନ୍ଦ। ଶୁଣିବାକୁ ପାଇଲି ଯେ ଏଇ ସପ୍ରେ ବହୁତ ଭେରାଇଟିର ଫ୍ଲାୱାର୍ସ ମାନେ ବେଶ ସହିତ ନ୍ୟାଚୁରାଲ ଆର୍ଟିଫିସିଆଲ ପ୍ଲାଣ୍ଟସ୍ ମିଳୁଛି, ଇନ୍ଡୋର ଆଉଟଡୋର। ତେଣୁ ମୋତେ ବି ଭଲ ଲାଗିଲା ଦେଖିକି, ବୁଲିକି ଲାଗିଲା, ଆଫୋର୍ଡେବୁଲ ପ୍ରାଇସ୍ ବି ଅଛି, ଆମମାନଙ୍କୁ ଭଲ ବି ଲାଗିଲା ଦେଖିବାକୁ। ଆମେ ବି ଚୁଜ୍ କରିଛୁ କିଛି ପ୍ଲାଣ୍ଟ ନେବା ପାଇଁ। ଭୁବନେଶ୍ୱରରେ ମୁଁ 35 ବର୍ଷ ହେଲା ରହିଆସିଛି, କେବେ ବି ଦେଖିନଥିଲି ଯେ କୌଣସି ଗୋଟେ ଅଣ୍ଟରପ୍ରିନର କିମ୍ବା କୌଣସି ଗୋଟେ ଲୋକର ଏମିତି ଆଉଟଲୁକ୍ ଅଛି ଯେ କି ଏମିତି ଗୋଟେ ନୋବେଲ ଇନିସିଏଟିଭ ନେଇକି ଆପଣ ଦେଖୁଛନ୍ତି ମାନେ ଆପଣଙ୍କ ଚାରିପଟେ ଗଛ ଅଛି, କେମିତି ଗଛର ମେଣ୍ଟେନାନ୍ସ କରାହେଉଛି, ତାର ବି ଲାଇଭ ଡେମନଷ୍ଟ୍ରେସନ ବି ଏଠି ଆପଣମାନେ ଦେଖୁଛନ୍ତି, ସବୁକିଛି ଅଛି। ତେଣୁକରି ଶାରଦା ଯେହେତୁ ଫରେଷ୍ଟ ପାଇଁ ଆଉ ଏଣ୍ଟାୟାର ଏନଭିରୋନମେଣ୍ଟ ପାଇଁ କନ୍ସର୍ନ ଅଛନ୍ତି। ଚାକିରିରୁ ଅବସର ନେବା ପରେ ଇନ୍ଡୋର ପ୍ଲାଣ୍ଟେସନ ଉପରେ ମନ ବଳାଇଥିଲେ ଅଶୋକ। 5 ବଖରା ଘରେ 500 ଅଧିକ ପ୍ରଜାତିର ଗଛକୁ ନେଇ ଏହି ପ୍ରୟାସ ଆରମ୍ଭ କରିଛନ୍ତି ସେ। ଅଶୋକ ଜଣେ ବୃକ୍ଷପ୍ରେମୀ। ରାୟଗଡ଼ାରେ ଏକ କର୍ପୋରେଟ ସେକ୍ଟରରେ କାମ କରିବା ବେଳେ ସେ ଶହ ଶହ ଗଛ କଟାଯାଇ କାଗଜ ପ୍ରସ୍ତୁତ ହେଉଥିବା ଦେଖିଥିଲେ, ଯାହାପରେ ସେହି ଅଞ୍ଚଳ ସମ୍ପୂର୍ଣ୍ଣ ବୃକ୍ଷଶୂନ୍ୟ ହୋଇଗଲା ଓ ଅଶୋକ ଅନୁଭବ କଲେ ଯେ ବିନା ଗଛରେ ରହିବା ଅସମ୍ଭବ। ତାପରେ ସେ ଗଛ ଲଗାଇବା ଅଭିଯାନ ଆରମ୍ଭ କରିଥିଲେ, ଆଉ ଅବସର ପରେ ବି ସେ ବୃକ୍ଷପ୍ରେମରୁ ନିଜକୁ ନିବୃତ୍ତ କରିପାରିନଥିଲେ। ନିଜ ଭୁବନେଶ୍ୱର ସ୍ଥିତ ଆପାର୍ଟମେଣ୍ଟରେ ଗଛ ଲଗାଇବାକୁ ଜାଗା ନଥିଲା, ତେଣୁ ଇନ୍ଡୋର ପ୍ଲାଣ୍ଟେସନ କରିବା ପାଇଁ ଚିନ୍ତା କଲେ, ଆଉ ତାପରେ ଚାଲିଲା ଭଳିକି ଭଳି ଗଛ ଲଗାଇବା ପ୍ରକ୍ରିୟା। ଏବେ 5 ବଖରା ଘରେ 500 ଅଧିକ ପ୍ରଜାତିର ଗଛ। ମୁଁ ଯେହେତୁ ପରିବେଶ ସହିତ ବହୁତ ସମୟ ସମ୍ପୃକ୍ତ ରହେ, ଆଉ ମୁଁ ବହୁତ କ୍ଲୋଜଲି ଦେଖିଛି ପ୍ୟାରିସ ପ୍ରୋଟୋକଲ ଯେଉଁଟା ହେଇଛି, ଯେଉଁଠିକି ଭାରତବର୍ଷର ଗୋଟେ ଏଗ୍ରିମେଣ୍ଟରେ କ୍ୟୋଟୋ ପ୍ରୋଟୋକଲରେ ଆମେ ସାଇନ୍ ମଧ୍ୟ କରିଛୁ, ଆମ ପ୍ରଧାନମନ୍ତ୍ରୀ କମିଟମେଣ୍ଟ ମଧ୍ୟ କରିକିରି ଆସିଛନ୍ତି ବିଶ୍ୱ ସମୁଦାୟକୁ କି ଆମେ ଆମର ଯେଉଁ ବାୟୁ ପ୍ରଦୂଷଣକୁ ଆମେ 30-35% କମେଇବା 2030 ଯାଏ। ତ ସେଇ ଯେଉଁ ବାୟୁ ପ୍ରଦୂଷଣକୁ କମେଇବା ପାଇଁ ଯେଉଁ ବିଭିନ୍ନ ଯୋଜନା ଉପାୟ କରିଛନ୍ତି ପ୍ରଧାନମନ୍ତ୍ରୀ ଭାରତ ସରକାରଙ୍କର, ସେଥିରେ ଗୋଟେ ବଡ଼ ଯୋଜନା ହେଉଛି ଗଛ ଲଗାଇବା। ଗଛ ଲଗାଇଲେ ହିଁ ବାୟୁ ପ୍ରଦୂଷଣ ଅତି ମାତ୍ରାରେ ଆମେ କଣ୍ଟ୍ରୋଲ କରିପାରିବା। କଂକ୍ରିଟ ଜଙ୍ଗଲ ଭିତରେ ସବୁଜିମା ସୃଷ୍ଟି କରିବାର ଅଶୋକ ଏହି ପ୍ରୟାସକୁ ରାଜଧାନୀବାସୀ ବେଶ ପସନ୍ଦ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।